ଥିଲା ବଡ଼ ଭୟଙ୍କର ଖବର। ଏହିସବୁ ସ୍ଥାନରେ ହୋଇପାରେ ପୁଣି ଥରେ ଝଡ଼ ବର୍ଷା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆସନ୍ତୁ ନଜର ପକାଇବା ଆଜିର ପାଣିପାଗର ଖବର ଉପରେ। ଜଲ୍ଦି ସେ ଡାଉନଲୋଡ କରନ୍ତୁ ଭୋରଫୋନ ଆପ୍ଲିକେସନ, ଡିସ୍କ୍ରିପସନରେ ଲିଙ୍କ ଅଛି, ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ରାଜ୍ୟର କିଛି ସ୍ଥାନରେ ଆଜି ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ଘଡ଼ଘଡ଼ି ମାରିପାରେ, ଏହାସହ ପବନର ବେଗ ମଧ୍ୟ ଅଧିକ ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ତେବେ ଆସନ୍ତୁ ଜାଣିବା କେଉଁ ସବୁ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଝୁମ୍ପୁରା, କେଉଁଝର, ବାଂଶପାଳ, ପାଟଣା, ସାହାରାଡ଼ପଡ଼ା, ଘଟଗାଁ, ଗାଁ, ତେଲକୋଇ, ଆନନ୍ଦପୁର, ହରିଚନ୍ଦନପୁର, ଘସିପୁରା, ହାଟଡିହ, ବାଲେଶ୍ୱର ଓ ଦହିଗିରି। ଆଜି ଅପରାହ୍ନ 3:30 ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାରେ ଅତ୍ୟଧିକ ବର୍ଷା ହେବାର ସମ୍ଭାବନା ରହିଛି। ସୂଚନାଯୋଗ୍ୟ, ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଲାଗି ରହିଛି। ଏହା ସହିତ ସମୟ ସମୟରେ ଅନେକ ସ୍ଥାନରେ କାଳବୈଶାଖୀ ମଧ୍ୟ ହେଉଛି। କାଳବୈଶାଖୀ ସମୟରେ ଅତ୍ୟଧିକ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି, ଏବଂ କିଛି ସ୍ଥାନରେ ଗଛପତ୍ର ମଧ୍ୟ ଏହି ପବନ ବେଗରେ ଭାଙ୍ଗିବାର ସୂଚନା ମଧ୍ୟ ରହିଛି। ସେଥିପାଇଁ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି ଏହି ସମୟରେ ଘରୁ ନ ବାହାରିବା ପାଇଁ। ଆଶା କରୁଛି ଫ୍ରେଣ୍ଡ, ଏହି ଛୋଟିଆ ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ଆଜି ପାଣିପାଗର ଖବରଟି ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖା ଫ୍ରେଣ୍ଡ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ ଭିଡ଼ିଓ ସହିତ। ଥ୍ୟାଙ୍କ ୟୁ ଫ୍ରେଣ୍ଡ, ଥ୍ୟାଙ୍କସ ଫର୍ ୱାଚିଂ ମାଇ ଭିଡ଼ିଓ।